ଅଛୁ ସୁଖରେ ତୁ ଅଛୁ ଦୁଃଖରେ ତୁ ତୋ ଦର୍ଶନ ମିଳିଲେ ଆତ୍ମା ଖୁସି ଅଛୁ ହସରେ ତୁ ଅଛୁ ଲୁହରେ ତୁ କଳା ଠାକୁର ବିଷ୍ଣୁ ଶ୍ରୀକୃଷ୍ଣ ମୋ ଜଗା ତୋ ଆଖି ହେଲା ଛକା ତୁ ଦେଲୁ ମତେ ଡକା ମୁଁ ପହଞ୍ଚିଲି ପୁରୀ ସିଧା ଦର୍ଶନ ତୋ ଦରକାର ତୋ ପାଇଁ ହଜାର ହଜାର ଲୋକ ଆସିକିରି ଗଦା ମହାପ୍ରସାଦ ଅଲଗା ପ୍ରକାର ଭଡା ଡାଲମା ଆଉ ଖଜା ସାଙ୍ଗ ମିଶିକିରି ନବା ଚାଲ ରଥଯାତ୍ରାର ମଜା ପ୍ରତ୍ୟେକ ମୁହୂର୍ତ୍ତ ଭଲ କି ମନ୍ଦ ମୋ ହୃଦୟ ପାଖରେ ତୁ ଲାଗିଲେ ଭୟ ମୁଁ କହିଦିଏ ଜୟ ଜଗନ୍ନାଥ ଡରେନି ମୁଁ ମୋ ଜନ୍ମଟା ପୁରୀରେ ଛାତରୁ ଦେଖେ ମୋ ଜଗନ୍ନାଥ ମନ୍ଦିର ଭ୍ୟୁ କ୍ଷମା ମୁଁ ମାଗିଛି କ୍ଷମା ସେ କରିଛି ଯେବେ ବି କରିଛି ଭୁଲ ଜଗତର ନାଥ ତୁ ଦେଇଛୁ ସାଥ ତୁ ମୋ ଉପରେ ରଖିଥା ହାତକୁ ଅଛୁ ସୁଖରେ ତୁ ଅଛୁ ଦୁଃଖରେ ତୁ ତୋ ଦର୍ଶନ ମିଳିଲେ ଆତ୍ମା ଖୁସି ଅଛୁ ହସରେ ତୁ ଅଛୁ ଲୁହରେ ତୁ କଳା ଠାକୁର ବିଷ୍ଣୁ ଶ୍ରୀକୃଷ୍ଣ ତୁ ଜଗନ୍ନାଥ